ରାସ୍ତା ନିର୍ମାଣ କରିବାକୁ ଗଣମାଧ୍ୟମ ଜରିଆରେ ଦାବି କଲେ ଗଦେଇମୁଣ୍ଡା ଗ୍ରାମବାସୀ। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ଉଦ୍ୟମରେ ପ୍ରତ୍ୟେକ ଗାଁକୁ ପକ୍କା ଏବଂ ପିଚୁ ରାସ୍ତା ହେଉଥିବା ବେଳେ ଗଦେଇମୁଣ୍ଡା ଗ୍ରାମବାସୀଙ୍କ ପାଇଁ ପ୍ରଶାସନ ନିରବଦ୍ରଷ୍ଟା ସାଜିଛନ୍ତି। ସ୍ଥାନୀୟ ଲୋକେ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଗଦେଇମୁଣ୍ଡା ଗ୍ରାମରେ କେବେ ମଧ୍ୟ ମାଟି ମୁଠାଏ ପଡ଼ିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମେ ଜନ୍ମ ହେଲା ଦିନୁ ଏଇଥିରେ ମାଟି ମୁଠେ ପଡ଼ିନି। ଯେମିତି କାଦୁରେ ଆମେ ଯା ଆସ କରୁଛୁ। ଗାଁରେ ଏତେ ଲୋକ ଅଛନ୍ତି, ଏଇଟା ମୁଖ୍ୟ ରାସ୍ତା। ଛୋଟିଆ ଛୁଆଠୁ ବାହାରକୁ ପଢ଼ିଯିବାଠୁ ଧରିକି ଏଇଟା ଅନୁଷ୍ଠାନ ଅଛି, ଏଠିକି ବି ପଢ଼ି ଆଉଛନ୍ତି। ଏଇ କାଦୁ କୁଥରେ ସବୁ ଯା ଆସ କରୁଛୁ। ବର୍ଷା ଟିକେ ହେଲେ କାଦୁ ହେଇଯାଉଛି। ଆପଣ କାହାକୁ କାହାକୁ ଜଣେଇଛନ୍ତି? ଆମେ ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବରକୁ ବାରମ୍ବାର କହିଛୁ। ବିଡ଼ିଓ, ପ୍ରଶାସନକୁ, ବ୍ଲକକୁ ମଧ୍ୟ ଜଣେଇଛୁ। କିନ୍ତୁ ସଭିଏ ହଁ ହଁ କରୁଛନ୍ତି, କେହି ଆମ କଥା ବୁଝୁନାହାନ୍ତି କି କେବେ ଏ ରାସ୍ତା ତିଆରି ହେଇପାରୁନି। ଆପଣ ବର୍ତ୍ତମାନ କ'ଣ ଦାବି ରଖିବେ, ମୁଖ୍ୟ ଦାବି? ଆମେ ଚାହୁଁଛୁ ସରକାରଙ୍କ ଦୃଷ୍ଟି ଏ ରୋଡ଼ ଉପରେ ପଡ଼ୁ। ପକ୍କା ରାସ୍ତା ଟିକେ ହେଲେ ଆମେ ଜନସାଧାରଣ ଗଦେଇମୁଣ୍ଡାର ସଦା ସର୍ବସାଧାରଣ ଯିବା ଆସିବା କରିବାରେ ସୁବିଧା ହେବ। ରାସ୍ତାକୁ ଦେଖିଲେ ଜଣାପଡ଼ୁଛି, ସ୍ଥାନୀୟ ପ୍ରଶାସନ ସତେ ଯେପରି ଗଦେଇମୁଣ୍ଡା ଗ୍ରାମବାସୀମାନଙ୍କ ପାଇଁ ମୂକ କାଲା ବଧିର ସାଜିଛନ୍ତି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। Audio Jungle. Audio Jungle. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।